ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଛତୁ ଚୁଡ଼ଚୁଡ଼ି। ଆପଣମାନେ ଛତୁରେ ବହୁତ ପ୍ରକାର ଆଇଟମ୍ ବନେଇ ଖାଇଥିବେ। ଇଏ ଗୋଟେ ଛତୁରେ ନୂଆ ଆଇଟମ୍। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ପ୍ରଥମେ ଛତୁକୁ ଆଣି ଭଲ ଭାବେ ବାଛିଦେବା। ତାପରେ ତାକୁ ଗୋଟିଏ ପାତ୍ରରେ ଥୋଇବା। ଆଉ ଗୋଟିଏ ପାତ୍ରରେ ଭଲ ପାଣି ଆଣିବା, ତା ଦେହରେ ହଳଦୀ ପକେଇଦବା। ବାଛିଥିବା ଛତୁକୁ ସେଇ ପାତ୍ରରେ ସବୁ ଥୋଇଦେବା। ତାକୁ ଭଲ ଭାବେ ଧୋଇ ଆଉ ଗୋଟିଏ ଜାଗାକୁ ଭଲ ଭାବେ ଚିପୁଡ଼ିକି ଥୋଇବା। ଆଉ ଗୋଟିଏ ପାତ୍ରରେ ପିଆଜକୁ ସରୁ ସରୁ କରି କାଟି ଥୋଇବା। ଶୁଖିଲା ଲଙ୍କା ଦୁଇଟି କାଟି ଥୋଇବା। ତାପରେ ଗ୍ୟାସଟିକୁ ଅନ୍ କରିବା, କରେଇ ବସେଇବା। କରେଇ ଗରମ ହେବାକୁ ଛାଡ଼ିଦେବା। ଗରମ ହେଇସାରିଲା ପରେ ସେଥିରେ ସୋରିଷ ତେଲ ପକେଇବା। ଆପଣମାନେ ଚାହିଁଲେ ବି ରିଫାଇନ ତେଲ ପକେଇ ପାରିବେ। ମୋତେ ସୋରିଷ ତେଲ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ପକାଏ। ତେଲ ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା ଦୁଇଟି ପକେଇବେ। ତାପରେ ଫୁଟଣ ପକେଇବା। ଫୁଟଣ ଫୁଟି ସାରିଲେ କାଟି ରଖିଥିବା ପିଆଜକୁ ପକେଇବା। ପିଆଜ ଟିକେ ଲାଲ ହେଇଗଲା ପରେ ଚିପୁଡ଼ି ରଖିଥିବା ଛତୁକୁ ପକେଇବା। ତାପରେ ସେଥିରେ ଟିକେ ହଳଦୀ ପକେଇ ଏପଟ ସେପଟ କରି ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଟିକେ ସିଝି ଆସିଲା ପରେ ଆମେ ଲୁଣ ପକେଇବା। ଆଗରୁ ଲୁଣ ପକେଇବାନି, କାହିଁକି ନା ଲୁଣଟା ପକେଇଲେ ବହୁତ ପାଣି ବାହାରେ, ସେଥିପାଇଁ ଲୁଣ ପକେଇବାନି। 2 ମିନିଟ୍ ଛାଡ଼ିଦେବା। ଢାଙ୍କୁଣୀ କାଢ଼ି ଦେଖିଲା ପରେ ସେ ସିଝି ଯାଇଥିବ। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଏପଟ ସେପଟ କରି ତାକୁ ଗୋଟେ ପାତ୍ରକୁ ବାହାର କରିବା। ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।